ଏଥିରେ ଜଳପତନ ହୋଇଥିଲା ବୋଲି ଏବେ ରିପୋର୍ଟ ହେଇଛି ମାନେ 50% ବ୍ରିଜ ଯେତିକି ବ୍ରିଜ ବ୍ରିଜ ପ୍ରଭାବିତ ହେଉଛି ଜଳପତନ ହୋଇଯାଉଛି ସେ ସମୟରେ ଯଦି ଅଧିକାରୀମାନେ କିମ୍ବା ଯାହା ଆସିବା କଥା ଆସିପାରେ ଏବଂ ଜିଲ୍ଲାପାଳ ମହାଶୟ ଅଛନ୍ତି ସେ ବ୍ରିଜ ଗୁଡିକ ଉପରେ ଆପଣ ବି ଟିକେ ପ୍ରତ୍ୟକ୍ଷ ଭାବରେ ଦେଖିବେ ଚାଷ ଜମି ଜଳମଗ୍ନ ଆପଣଙ୍କର କେତେ 8,830 ଏଇ ଯୋଉ 8,830 ହେକ୍ଟର ଚାଷ ଜମି ଜଳମଗ୍ନ ହେଇଥିଲା ଇଆର ଚାଷ ଜମି କ୍ଷତି ହେଇଛି କି ଆମର କିଏ କହିବେ ଆଚ୍ଛା ସିଡିଓ ମାନେ ଆକଳନ ଚାଲିଛି ଏଇ ଯୋଉ 576 ଘର ଆଂଶିକ ଏବଂ 21 ବାସଗୃହ ପ୍ରବଳ କ୍ଷତି ଯୋଉ ହେଇଛି 33% ଆଫେକ୍ଟେଡ୍ ହେଲେ ଗୋଟେ ବଞ୍ଚିତ ନ ହଉ ତା ପାଇଁ ଆପଣଙ୍କର ଘର ସ୍ୱତନ୍ତ୍ର ଭାବରେ ଆମେ ରଖିଛନ୍ତି ଆମର ବଜେଟ୍ ରଖିଛନ୍ତି ଯେଉଁଟା ବନ୍ୟା ଜନିତ ବାତିଲା ଜନିତ ଘର ଡ୍ୟାମେଜ୍ ହେବ ତା ପାଇଁ ସ୍ୱତନ୍ତ୍ରତା ଦିଆଯାଉ ସେଥିରେ ଆମ ରାଜ୍ୟ ବଜେଟ୍ରେ ଅଛି ସମସ୍ତେ ଘର ବାକି ଯୋଉ ଆମର ରହିଲା ଯୋଉ ଗ୍ରାମ ଗୁଡିକ ରହିଲା ଏବଂ ବାକି ବିଜୁଳି କଥା ଟିକେ ରହିଛି ବିଜୁଳି କିଛି ଗାଁରେ ଏବେ ବି ପହଞ୍ଚି ନାହିଁ ବୋଲି ସୂଚନା ଅଛି ଇଲେକ୍ଟ୍ରି ଡିପାର୍ଟମେଣ୍ଟ କଣ ଅଛି ସେଇ ପାଖାପାଖି ଅଞ୍ଚଳରେ ଯୋଉ 1500 ଜଣ ଗ୍ରାହକ ବିଦ୍ୟୁତ ସରବରାହ ପାଇପାରି ନାହାନ୍ତି କରାଯାଇ ନାହିଁ ଏଇଟା କେତେ ଦିନ ଭିତରେ ହେବ କଣ ହବ ପାଣି କେତେ ଦିନ ଲାଗିବ ଗୁଆ ଛାଡିବା ପାଇଁ ଦେଖନ୍ତୁ ତାକୁ ସେମାନଙ୍କୁ ତୁରନ୍ତ ବିଦ୍ୟୁତ ଯୋଗାଇ ଦେବା ପାଇଁ ଏଇଟା କରନ୍ତୁ ବାକି ରହିଲା ତାକୁ ଦେଖିବେ ବାକି ରହିଲା ଆମର ସ୍ୱାସ୍ଥ୍ୟ ବିଭାଗ ସିଡିଏମ୍ ଅଛନ୍ତି ଆପଣ ଏପର୍ଯ୍ୟନ୍ତ ଯୋଉ ପରିସ୍ଥିତି ହେଲା ପରେ ପାଣି ଏବେ କମିଯାଉଛି ଏ ସମୟରେ ଗୋଟେ ଡାଇରିଆ ମ୍ୟାଲେରିଆ ଡେଙ୍ଗୁ ଏବଂ ବିଭିନ୍ନ ପ୍ରକାରର ରୋଗ ବି ହେବାର ବହୁତ ସମ୍ଭାବନା ଅଛି ଆପଣ ତାକୁ ନଜର ରଖିଛନ୍ତି ତ ବିଫୋର୍ ଟାଇମ୍ରୁ ଯୋଉ ପାଣି ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଯଦି କିଛି ପ୍ରୋବ୍ଲେମ୍ ହେଉଛି ତାହେଲେ ମଧ୍ୟ କେଉଁ ଗାଁରେ ଯଦି ସେମାନେ ଜୁଆରୁ କିମ୍ବା ନାଳରୁ କିମ୍ବା ସେ ଟାଇପ୍ର କୂଅରୁ ପାଣି ନେବାର ଅନେକ ସମୟ ଦୃଷ୍ଟାନ୍ତ ଥାଏ ଯେହେତୁ ଇଏ ମାଳ ଅଞ୍ଚଳ ଅଛି ସେ ଜାଗାରେ ଆପଣ ସତର୍କତା ଅବଲମ୍ବନ କରିବା ପୂର୍ବକୁ କେମିତି ପାଣି ସେମାନେ ଭଲ ପାଣି ଟିକେ ପିଇବେ କିମ୍ବା ଫୁଟା ପାଣି ପିଇବେ ବୋଲି ତାଙ୍କୁ ଯେତିକି ଡ୍ୟାମେଜ୍ ହେବା କଥା ଅପେକ୍ଷାକୃତ ହୁଏତ କମ୍ ହେଇଥିପାରେ କିନ୍ତୁ ସେନ୍ସିଟିଭ୍ ଥିଲା କଥା ଦିଲ୍ଲୀ ପର୍ଯ୍ୟନ୍ତ ଗୃହମନ୍ତ୍ରୀ ମୋତେ ଫୋନ୍ କରିଥିଲେ ମାଲକାନଗିରି ଏବଂ ବାକି ଆଲୋଚନା ସମ୍ଭାବ୍ୟ
साइक्लोन हेबा संभावना थिला कोस्टल एरिया रे कोस्टल एरिया टळी जाई छी मालकानगिरी रे जदि रिपीट करि थांता एटा हेबा संभावना थिला जदि रिपीट करि थांता आउ थरे प्रश्न आइ जंदा ताले आपनकर बहुत क्षति आहुरी पहुंचै थांता भगवानकर आशीर्वाद अछि एतरे कोनसी प्रकार रे समिति क्षय क्षति विशेष हे नै किबा आपनकर जीरो कार्यवाहि रे आबे छै पछंत पसंद एणु एटी गोटे कथा मान्यवर आम मंत्री महाशय मतलब कहले जे विभिन्न प्रकार विभिन्न विभाग ये बनिया हेवी रेनफल कारण जो बनिया परिस्थिति है हेवी रेनफल कारण जहाँ भी जी क्षय क्षति होती से आप रिपोर्ट पजिटिवली दिखु सरकार से समस्त प्रकार जहाँ अच्छी मुकबिला करने आर्थिक व्यवस्था करने प्रतबंधक कम हेबार ना जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।